स्क्रीन दिखाओ जी। हेलो, ले ले सर कंप्यूटर आज हमें कौन पढ़ीबा कौन पढ़ा के दे। इफेक्ट्स ऑफ इलेक्ट्रिकल इलेक्ट्रिकल केमिकल इफेक्ट्स ऑफ इलेक्ट्रिक करंट है। ठीक अच्छे। तो ले जो दुईटा क्लास है हमें पढ़ुले एपर्तंत कौन पढ़ुले कौन पढ़ुले व्हाट वी हैव स्टडीड सो फार आम एपर्तंत कौन पढ़ी बुनि की कौ कौ टॉपिक पढ़ी रे। केमिकल कौन ना बोला मुझे जानी इफेक्ट सर मुझे जानी कोड़ी कहली सर मु कहली इलेक्ट्रोप्लेटिंग केमिकल इफेक्ट ऑफ इलेक्ट्रोप्लेटिंग जस्ट इंट्रोडक्शन करते कह कि इलेक्ट्रोप्लेटिंग कौन कहल देखिया इलेक्ट्रोप्लेटिंग टा कौन गोटे गोटे मेटल ऊपर आउट मेटल रो दिया जाए ले आड़ी लेयर ले दिया दिया जाए जी एग्जैक्टली लेकिन नहीं आउट सर जा हमारा वॉइस ब्रेक ना भाई साहब ब्रेक हबनी हो जी ब्रेक हबनी मना कली पा हबनी। आ शुणु तो गोटे मेटल पर आउट मेटल आम गोटे लेयर दिखते सीटा हमें इलेक्ट्रो प्लेटिंग कहती आ देखते केमी। अच्छा प्रथम कथा हूँ जो करेन्ट पास हुए से कौन हुए प्रथम प्रथम जिनस इलेक्ट्रो प्लेटिंग कौन हुए रे करेन्ट पास हुए शुभने की यस सर सुबू जी जितने करेंटा पास हुए इलेक्ट्रिक प्लेटिंग प्रथम प्रथमे कौन हुए सेठू। पढ़ुन कि पॉजिटिव इलेक्ट्रोड रु मेटल आसी कि नेगेटिव इलेक्ट्रोड रे ना डिपोजिशन प्रथमे सेया हुए नहीं प्रथमे सेया हुए नहीं प्रथमे से जो इलेक्ट्रोलाइट टा डिकम्पोज हुए बुझे कि नहीं सेटअप आ कोटा कोई बुझाले सेटा नुहत जदि हाँ प्रथम से इलेक्ट्रोलाइट जो अच्छे डी सी डिकम्पोज हुए भूल गल साइ साइ पाठ पढ़ तो ना नहीं ना कौन कहले ये जो कौन अरे एटा एटा कौ टॉपिक रे ये जो डायग्राम आम देखी नहीं कि अच्छा तो ये डायग्राम जितने आम बैटरी कनेक्शन करवा करेंट फ्लो हम तो से कौन हम तो यही जो सॉल्यूशन टा अच्छे यहाँ हूँ इलेक्ट्रोलाइट टा ये लिक्विड टा हूँ कॉपर सल्फेट सॉल्यूशन CuSO4 सॉल्यूशन से CuSO4 सॉल्यूशन कौन हम तुम्हारा Cu2+ आयन आओ SO4 टू माइनस आयन ने कन्वर्ट हे शुझे कि नहीं बुझीपार कि ए सर यही जो लिक्विडटा इलेक्ट्रोलाइटा जितने करेन्ट पास हम से यहाँ मैंने डिकम्पोज कॉपर आयन आउ सल्फेट आयन को प्रोड्यूस कर सल्फेट आयन टा कॉपर आयन टा अच्छी सी कॉपर आयन टा कौन कर इलेक्ट्रॉन गेन करके से आप बसीजी एठू जो कॉपर टा लॉस हो सी कह से लॉसटा कौट भरपाई हम एठू आसिक आ सहित मिसीब शुभ कि नहीं एठू कॉपर कौन कर इलेक्ट्रॉन लूज करके कॉपर आयन आसिक आ सहित मिसीब पुणी एठू जीव वाटर रू आ सहित मिसीब बुझीपार ना नहीं। हेलो रे ଏଇଟା ହେଉଛି ଆମର କ'ଣ ହେଲେ ଗୋଟେ ଗୋଟେ ବିକର ଏ ବିକରରେ ଆମେ କ'ଣ ହେଲେ ଆ ଭିତରେ ଅଛି କପର ସଲଫେଟ୍ ସଲ୍ୟୁସନ୍ ଓକେ ଏତିକି ଯାଏଁ ରହିଲା କପର ସଲଫେଟ୍ ସଲ୍ୟୁସନ୍ ଠିକ୍ ଅଛି ସେ ବିକରରେ ଗୋଟେ ନେଲେ ଆମେ କପର ୱାୟାର ଠିକ୍ ଅଛି ସରି କପର ୱାୟାର କହୁଛି କପର ଗୋଟେ ଆର ଏଣ୍ଡରେ ବି ଗୋଟେ କପର ନେଲେ ଓକେ ତାପରେ କ'ଣ କଲେ ଗୋଟେ ବ୍ୟାଟେରୀ ରଖିଲେ ଏଠି ପଜିଟିଭ ନେଗେଟିଭ ପଜିଟିଭ ନେଗେଟିଭ ନେଗେଟିଭଟାକୁ ଏଠି କନେକ୍ଟ କଲେ ପଜିଟିଭଟାକୁ ଏଠି କନେକ୍ଟ କଲେ ଯେତେବେଳେ କରେଣ୍ଟ ପାସ୍ କରିବ ସେତେବେଳେ ଏଇ ଯେଉଁ କପର ସଲଫେଟ୍ଟା ବ୍ରେକ୍ଡାଉନ୍ ହେବ ଶୁଝୁଛି କି ନାହିଁ କ'ଣ କେଉଁଥିରେ ବ୍ରେକ୍ଡାଉନ୍ ହେବ Cu2+ SO4 2- ଆୟନରେ ତ ଏଇଠି ଯେଉଁ କପର 2+ ଆୟନ ଜେନେରେଟ୍ ହେଲା କେଉଁଠି ଆରି ଭିତରେ Cu2+ ଆଉ ସଲଫେଟ୍ ଆୟନ ଜେନେରେଟ୍ ହେଲା ଶୁଝୁଛି କି ନାହିଁ ତ ସେ ଏ ଯେଉଁ ମାନେ ବହୁତ ଗୁଡ଼ିଏ Cu2+ ଆୟନ ଜେନେରେଟ୍ ହେବ ତାହେଲେ ସେଇ ଯେଉଁ ଯେଉଁ Cu2+ ଆୟନ ବା କପର ଆୟନ କ'ଣ ହେବ କ'ଣ କରିବ ସିଏ ଯାଇକି ବା କପର ଆୟନଟା ଏଇଠି ଯାଇକି ଦୁଇଟା ଇଲେକ୍ଟ୍ରୋନ ଗେନ୍ କରିକି ଆ ଉପରେ ଗୋଟେ ଲେୟର ପଡ଼ିଯିବ ଶୁଭୁଛି କି ନାହିଁ
ଏଇ କୋଉଠି ପ୍ରଥମେ ଯଦି କରେଣ୍ଟ ପାସ୍ କରିବ ସେତେବେଳେ କପର ସଲଫେଟ୍ଟା ଭାଙ୍ଗିବ ସିୟୁ ଟୁ ଟୁ ପ୍ଲସ୍ ଆଇନ୍ ଆଉ ସଲଫେଟ୍ ଆଇନ୍କୁ ଯେଉଁ କପର ଆଇନ୍ଟା ଇଲେକ୍ଟ୍ରୋନ୍ ଗେନ୍ କରିକି ଏହାପରେ ଗୋଟେ ବସିଯିବ ତାହେଲେ ଏଠୁ ଯେଉଁ କପର ସଲଫେଟ୍ ଆଇନ୍ ଯେଉଁ କପରଟା ଲସ୍ ହେଉଛି ସେ କପରଟା ପୁଣି କୋଉଠି ଆସିବ ନା ଏଇଟା ବି ଗୋଟେ କପର କି ନାହିଁ ଏଇଟା ବି ଗୋଟେ କପର ତାହେଲେ ଏ କପରରୁ ଆସିକି କପର ଆଇନ୍ ମିଶିବ ଆଧାରେ ବୁଝିକି ନାହିଁ ଏଇ ପ୍ରୋସେସ ଏଇ ପ୍ରୋସେସଟା କଣ୍ଟିନ୍ୟୁ ଚାଲିଥିବ ବୁଝି ବୁଝି ହେଲୋ ରେ ମନେ ପଡ଼ୁନି ଯେ କାଲି ଆମେ ପଢ଼ିଥିଲେ ଯେ ପ୍ରଥମେ ଏଇ ଲାଇନ୍ଟା ଯେ ହାଇଲାଇଟ୍ ଯେଉଁ ପଏଣ୍ଟ ଅଛି ସେଗୁଡ଼ା ଦେଖିବ ନା ଆଉ କିଛି ହୁଏନି ଇଲେକ୍ଟ୍ରିକ୍ କରେଣ୍ଟ ଇଜ୍ ପାସ୍ଡ ଥ୍ରୋ କପର ସଲଫେଟ୍ ସଲ୍ୟୁସନ୍ କିଛି ପ୍ରଥମେ କପର ସଲଫେଟ୍ ଡିସୋସିଏଟ୍ସ ଇନ୍ ଟୁ କପର ଆଣ୍ଡ ସଲଫେଟ୍ ସେ କହିଲେ କପର ସଲଫେଟ୍ କପର ଆୟନ୍ ଆଉ ସଲଫେଟ୍ ଆୟନ୍କୁ କନଭର୍ଟ କରିବ ବୁଝି କି ନାହିଁ ତାପରେ ଯେଉଁ ଫ୍ରି କପର ଗେଟ୍ସ ଡ୍ରନ୍ ଟୁ ଦ ଇଲେକ୍ଟ୍ରୋଡ୍ କନେକ୍ଟେଡ୍ ଟୁ ଦ ନେଗେଟିଭ୍ ଟର୍ମିନାଲ୍ ତାପରେ ନେଗେଟିଭ୍ ଟର୍ମିନାଲ୍ ଯେଉଁ କପର ଲାଗିଛି ତା ସହିତ ଏଇ କପରଟା ଯାଇ ଡିପୋଜିଟ୍ ହେଇଯିବ ବୁଝିକି ନାହିଁ ତାପରେ କ'ଣ କହୁଛି କହୁଛି ବଟ୍ ହ୍ୱାଟ୍ ଏଭର୍ ଦ ଲସ୍ ଅଫ୍ କପର ଫ୍ରମ୍ ଦ ସଲ୍ୟୁସନ୍ ସଲ୍ୟୁସନ୍ ଯେଉଁ କପରଟା ଲସ୍ ହେଉଛନ୍ତି ସେଇଟା କୁଆଡ଼େ ଆସିବ ନା ଫ୍ରମ୍ ଦ ଅଦର ଇଲେକ୍ଟ୍ରୋଡ୍ ଅଦର ଇଲେକ୍ଟ୍ରୋଡ୍ ମାନେ କ'ଣ ଏଇଠି ଯେଉଁଟା ପଜିଟିଭ୍ ଟର୍ମିନାଲ୍ ଯେଉଁ କପର ଲାଗିଛି ସେଠୁ ଆସିବ ଏ କପର ପ୍ଲେଟ୍ ଆଣ୍ଡ ଇକ୍ୱାଲ ଆମାଉଣ୍ଟ ଅଫ୍ କପର ଗେଟ୍ସ ଡିଜଲ୍ଭ ଇନ୍ ଦ ସଲ୍ୟୁସନ୍ ତାହେଲେ ଯେଉଁଟା ପଜିଟିଭ୍ରେ ଲାଗିଛି ସେଠୁ କପର ଆସିକି ସଲ୍ୟୁସନ୍ରେ ମିଶିବ ଯେଉଁ ଲାଗି ନାହିଁ ଏଇ ପ୍ରୋସେସ୍ଟା ହେବ ଏତିକି ଲେଖିବାର ଅଛି ଏଇ ବୁଝୁଛି କି ନାହିଁ ଏତିକି ଲେଖିବ ରେ ପିଲେ ଇଲେକ୍ଟ୍ରୋପ୍ଲେଟିଂ ପଡ଼ିଲେ ଡାଇଗ୍ରାମ କରିକି ଏତିକି ଲେଖିବ ଶୁଭୁଛି ନା ବୁଝିବନି ତାହେଲେ ଏହିପରି ଭାବରେ ଯେଉଁ କପର ଲସ୍ଟା ହେଉଛି ସେ ସଲ୍ୟୁସନ୍ରୁ ସେ କପର ଲସ୍ଟା ଭରପାଇ ହେଇପାରିବ ହେଲା କୁଛି ଦସ୍ ଦ ଲସ୍ ଅଫ୍ କପର ଫ୍ରମ୍ ଦ ସଲ୍ୟୁସନ୍ ଇଜ୍ ରିଷ୍ଟୋର୍ଡ ଆଣ୍ଡ ଦ ପ୍ରୋସେସ୍ କଣ୍ଟିନ୍ୟୁଜ୍ ଦିସ୍ ମିନ୍ସ ଦ କପର ଗେଟ୍ସ ଟ୍ରାନ୍ସଫର୍ ଫ୍ରମ୍ ୱାନ୍ ଇଲେକ୍ଟ୍ରୋଡ୍ ଟୁ ଅଦର ଇଲେକ୍ଟ୍ରୋଡ୍ ଏହିପରି ଭାବରେ ଗୋଟେ ଇଲେକ୍ଟ୍ରୋଡ୍ ଆଉ ଗୋଟେ ଇଲେକ୍ଟ୍ରୋଡ୍ କ'ଣ କପର ଟ୍ରାନ୍ସଫର୍ ହୁଏ ଏଇ କେସ୍ରେ କପର ନିଆହେଇଛି ଏ କେସ୍ରେ କ'ଣ କପର ନିଆହେଇଛି ତୁମେ ଯଦି ଚାହିଁବ ମନେକର ମନେକର ଗୋଲ୍ଡ ପ୍ଲେଟିଂ ଦେବ କି ପ୍ଲେଟିଂ ଦେବ ଗୋଲ୍ଡ ପ୍ଲେଟିଂ ଦେବ ଗୋଟେ ସିଲଭର ଉପରେ ହେଲେ ପଜିଟିଭ କେଉଁଟା ନେବ ପଜିଟିଭ ଇଲେକ୍ଟ୍ରୋଡ୍ କେଉଁଟା ହେବ ନେଗେଟିଭ ଇଲେକ୍ଟ୍ରୋଡ୍ କେଉଁଟା ହେବ ଆରେ ଏଇଟା ହେଲା ଆମର ଗୋଲ୍ଡ ପ୍ଲେଟିଂ ଦେବା ସିଲଭର ଉପରେ ବୁଝିକି ନାହିଁ ଆମ ପାଖରେ ବ୍ୟାଟେରୀ ଅଛି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଲେ ଏଇଠି ଗୋଟେ ଇଲେକ୍ଟ୍ରୋଡ୍ ନେଲେ ହେଲା କି ନାହିଁ ଏଠି ଗୋଟେ ଇଲେକ୍ଟ୍ରୋଡ୍ ନେଲେ ବୁଝି ଆଚ୍ଛା ଏଇ ଯେଉଁ ସଲ୍ୟୁସନ୍ଟା ନେବା ଆମେ କି ସଲ୍ୟୁସନ୍ ନେବା ଆକ୍ଚୁଆଲି ଏଇ ଯେଉଁ ସଲ୍ୟୁସନ୍ଟା କି ସଲ୍ୟୁସନ୍ ହେବ ସିଲଭର ସଲ୍ୟୁସନ୍ ହେବ ନା ଗୋଲ୍ଡର ସଲ୍ୟୁସନ୍ ହେବ ହଁ ଆମେ ଗୋଲ୍ଡ ପ୍ଲେଟିଂ ଦେବା ସିଲଭର ଉପରେ ସଲ୍ୟୁସନ୍ଟା କାହାର ନେବା ଯାହାର ପ୍ଲେଟିଂ ଦିଆଯିବ ଭଏସ୍ କାହିଁକି ବ୍ରେକ୍ ହେଲୋ ମା ତୁମର ଇଣ୍ଟରନେଟ୍ ଡାଉନ୍ ଅଛି ସେଥିପାଇଁ ବ୍ରେକ୍ ହେଉଛି ବୁଝି ନା ନାହିଁ ଦେଖ ଆରେ ଶୁଭୁନି କି ଏଇଠି ଏଇଟାକୁ ନେଇକି ଆମେ ପଜିଟିଭରେ ଲଗେଇବା ଏଇଟାକୁ ନେଗେଟିଭ ଲଗେଇବା ତାହେଲେ ପଜିଟିଭରେ କୋଉ ମେଟାଲଟା ରହିବ ନେଗେଟିଭରେ କୋଉ ମେଟାଲଟା ରହିବ ଆମେ ଗୋଲ୍ଡ ପ୍ଲେଟିଂ ଦେବା ସିଲଭର ଉପରେ ଶୁଭୁନି କି ଏକ୍ଜାକ୍ଟଲି ଗୋଲ୍ଡ ରହିବ ଏଇଠି ସିଲଭର ରହିବ ଏଇଠି ଆଚ୍ଛା ଏଇ ସଲ୍ୟୁସନ୍ଟା ଆମେ କ'ଣ ନେବା କାର ଗୋଲ୍ଡ ସଲ୍ୟୁସନ୍ ନେବା ନା କପର ଯେଉଁ ସିଲଭର ସଲ୍ୟୁସନ୍ ନେବା ଇଲେକ୍ଟ୍ରୋଲାଇଟ୍ଟା କ'ଣ ନେବା ଗୋଲ୍ଡର ହେଲା କି ନାହିଁ ଏଇଟା ଆକ୍ଚୁଆଲି ଗୋଲ୍ଡର ତୁମର ଇଲେକ୍ଟ୍ରୋଲାଇଟ୍ ରହିବ ଗୋଲ୍ଡ ସଲ୍ୟୁସନ୍ ଯାହା ବି ଥିବ ସେ ବୁଝିକି ନାହିଁ ଯଦି ଆମେ ମନେକର ସିଲଭରର ଦେବା ଗୋଲ୍ଡ ଉପରେ ସିଲଭର ପ୍ଲେଟିଂ ଦେବା ଅନ୍ୟ ମେଟାଲ ଉପରେ ତାହେଲେ ସେ ଇଲେକ୍ଟ୍ରୋଲାଇଟ୍ଟା କ'ଣ ଦେବା ଆମେ କ'ଣ ଦେବା ସିଲଭର ପ୍ଲେଟିଂ ଦେବା ସିଲଭର ପ୍ଲେଟିଂ ଦେବା ଅଦର ମେଟାଲ ଉପରେ ବା କାହା ଉପରେ ଆଇରନ୍ ଉପରେ ତାହେଲେ ସେ ଇଲେକ୍ଟ୍ରୋଲାଇଟ୍ କ'ଣ ଆସିବ ଯେଉଁ ଇଲେକ୍ଟ୍ରୋଲାଇଟ୍ଟା ବା ଇଲେକ୍ଟ୍ରୋଲାଇଟ୍ ମାନେ କଣ୍ଡକ୍ଟିଂ ଲିକୁଇଡ୍ଟା ଇଲେକ୍ଟ୍ରୋଲାଇଟ୍ଟା କ'ଣ ଦ୍ୟାଟ୍ ଇଜ୍ କଣ୍ଡକ୍ଟିଂ ଲିକୁଇଡ୍ ସେ କଣ୍ଡକ୍ଟିଂ ଲିକୁଇଡ୍ଟା କାହାର ଆଇରନ୍ର ଆସିବ ନା ସିଲଭରର ଆସିବ ଶୁଭୁନି କି କଣ୍ଡକ୍ଟିଂ ଲିକୁଇଡ୍ଟା ଆସିବ ସିଲଭରର ହେଲା ସିଲଭରଟା ଲାଗିବ କେଉଁଠି ପଜିଟିଭରେ ଆଇରନ୍ଟା ଲାଗିବ କେଉଁଠି
नेगेटिव रे, नेगेटिव कैथोड रे नेकी, कैथोड एनोड कोन, कैथोड यस टा पॉजिटिव नेगेटिव, नेगेटिव सर कैथोड होचे नेगेटिव, कैथोड नेगेटिव जानले माने एनोड टा कोन ऑटोमेटिकली घोसिया आवश्यक नहीं, पॉजिटिव सरला पॉजिटिव ठीक अच्छे। তাহলে এইপরি ভাবে ইলেকট্রোপ্লেটিং করা যায় গোটে মেটাল রো আউট মেটাল উপরে পকা যায় নাকি। ওকে তাহলে যদি কোশ্চেন পড়ব হোয়াট ইজ ইলেকট্রোপ্লেটিং তাহলে কম লিখিব, সিম্পল এত লিখিব বুঝলে না, দ্য প্রসেস অফ ডিপোজিটিং ওয়ান মেটাল, ডিপোজিটিং এ লেয়ার অফ ওয়ান মেটাল অন আনাদার মেটাল বাই মিনস অফ ইলেকট্রিসিটি, বিনা ইলেকট্রিসিটি হবনি বুঝে কি নাই, তুমি ভাবিবনি যে গোটে স্প্রে নিয়ে আমি কেউ স্প্রে করেদেবা সেমতি নুহ, ইলেকট্রিসিটির নেসেসিটি অছি, ডিপোজিট করিবা গোটে মেটালর লেয়ার আউ গোটে আনাদার মেটালটায় হ্যাঁ ইলেকট্রিসিটি দিয়ে সপ্লাই করিকি সেইটাকে আমি কহিবা ইলেকট্রোপ্লেটিং বুঝি কি নাই। ইট ইজ ওয়ান অফ দ্য মোস্ট কমন আপ্লিকেশনস অফ কেমিক্যাল ইফেক্টস অফ ইলেকট্রিক করেন্ট হ্যাঁ, এইটা হচ্ছে ইলেকট্রোপ্লেটিংটা হচ্ছে কেমিক্যাল ইফেক্ট অফ ইলেকট্রিক করেন্টর গোটে আপ্লিকেশন বুঝি কি নাই, তার ইউজ আমি করছি বুঝি না। হ্যালো রে তাহলে দেখ এটি সব যে ডায়াগ্রাম দিয়েছি আমাকে দেখা হচ্ছে না, সম ইলেকট্রোপ্লেটেড অবজেক্টস এগুলা সব গাড়ির হ্যাঁ তোমার কার যে গ্লাস দেখ সাইনিং করুব সব স্টিল জিনিস সব সাইনিং করুথায় কিন্তু সাইনিং করুথায় তারপরে ইলেকট্রোপ্লেটিং দিয়া হয়েছে, তাহলে এইসব জিনিস উপরে কাহার ইলেকট্রোপ্লেটিং দিয়া হইতে কইপার, আরে আউ তোতে জানি তুই সাইকেল কিনিবু তোতে সিলভর ইলেকট্রোপ্লেটিংটা দেবে, সিলভর কেজিটা কেতে সাইকেল কেজিটা কেতে বা সিলভর তোতে ইলেকট্রোপ্লেটিং দেবে, আউ তু তো আইছু শুকুন সোনা দেবে সিলভর গোটে কম্পানি মনে পড়ুনি, পাঠ সিনা পড়লে তো মনে পড়ব, তু তো তোর গপিলু সে যে স্ন্যাপচ্যাট চ্যাটিং করলু খালি মনে পড়ব কেমিতি, আর তুই ফোন পাই কাঁদু তোমার ঘরে কুহতি ফোন নদলে খাও না, মিছ ইলেকট্রোপ্লেটিং ইজ এ ভেরি ইউজফুল প্রসেস, ইট ইজ ওয়াইডলি ইউজড ইন ইন্ডাস্ট্রি ফর কোটিং মেটাল অবজেক্টস উইথ এ থিন লেয়ার অফ অফ এ ডিফরেন্ট মেটাল হ্যাঁ কি নাই, আমি ক্রোমিয়াম লগাতি ক্রোমিয়াম বুঝি কি ক্রোমিয়াম মেটালর প্লেটিং দিয়ে কার পার্টসে বাথ ট্যাপস তোমার ঘরে যে ট্যাপ সব লাগুছে ট্যাপ সে ক্রোমিয়াম প্লেটিং লাগিছে, কিচেন গ্যাস বর্নর সেথিরে ক্রোমিয়ামর প্লেটিং, বাইসাইকেল হ্যান্ডেলস এটি লাগিছে, হুইল রিমস তোমার সাইকেল রিম দেখিব মোটর সাইকেল রিমস সাইকেল রিম সেথিরে লাগিছে ক্রোমিয়ামর প্লেটিং বুঝি কি নাই, আকচুয়ালি ক্রোমিয়ামটা এইপাই দিয়ে ক্রোমিয়ামটা জলদি নষ্ট হবনি, ক্রোমিয়াম আউ তার কোণ সে ইট ডজ নট ইরোড তা সহিত সে সাইনিং বি করুথায়, একচুয়ালি এগুলা সব আইরনরে তৈরি লুহাটা আইরনরে তৈরি গ্লাসটা সব স্টিলরে তৈরি হ্যাঁ কি নাই, আউ এটা জলদি স্ক্রাচ বি হবনি কোটা ক্রোমিয়ামটা ইট ইজ ইট রেজিস্ট স্ক্রাচেস স্ক্রাচ বি হবনি হ্যালা কিছু, হ্যাঁ ক্রোমিয়াম ইজ এক্সপেন্সিভ অ্যান্ড ইট মে নট বি ইকোনমিক্যাল টু মেক হোল অবজেক্ট আউট অফ ক্রোমিয়াম, তাহলে ক্রোমিয়ামর যদি এটা বনা যাব তাহলে কোণ হব বহুত মানে কস্টলি সেপাই লোকমানে কিনি পারিবেনি, সেপাই ওটা আইরনরে বনাই দেলে কি চিপ মেটালে বনাইকি তার গোটা লেয়ার দেলে সেটা বহুত লাস্টিং করা বুঝি কি নাই, সেমতি অর্ণামেন্টস মানে করবি কম করতে অর্ণামেন্টস মানে করবি কম করতে রে প্লেটিং করতে প্লেটিং করতে সিলভর সিলভর প্লেটিং জুয়েলারি গোল্ড প্লেটিং করতে হ্যাঁ বুঝুছি কি নাই, সেমতি এতে সব থমস আপ সরি যে পেপসি ফেপসি ফিথিব ক্যানস রু, আরে পেপসি সব ক্যান রু পিছ কি না কেবে এ যে কোল্ড ড্রিঙ্কস বা মানে বটল কথা মু কোনি মু ক্যান কথা কইছি, ক্যান হ্যাঁ ক্যান রু পিথিব তাহলে সে যে ক্যান কেস রে কার প্লেটিং দিয়া যায় সে কিন ক্যান কেস রে অ্যাকচুয়ালি না হ্যাঁ টিন র প্লেটিং দিয়া যায় কা কেস দিয়া যায় টিন প্লেটিং দিয়া যায় কা উপরে আইরন অন আইরন আইরন উপরে টিন র প্লেটিং দিয়া যায় হ্যালা, টিন ক্যান ইউজ ফর স্টোরিং ফুড আর মেড বাই ইলেকট্রোপ্লেটিং ইলেকট্রোপ্লেটিং টিন ইন্টু আইরন, টিনটাকে আমি আইরন উপরে প্লেট করতে
ଟିନ୍ ଇଜ୍ ଲେସ୍ ରିଆକ୍ଟିଭ୍ ଦେନ୍ ଆଇରନ୍, ସେଥିପାଇଁ କରାଯାଏ। କାରଣ ଯଦି ଆଇରନ୍ଟା ଆମେ ଓପନ୍ଲି ରଖିବା ତାହେଲେ କ'ଣ ହବ, ଏଇଟା ଇରୋଡ଼ ହେଇଯିବ, ରଷ୍ଟିଂ କରିଯିବ, ସେ ବୁଝି କି ନାହିଁ। ସେମିତି ଆଇରନ୍ ମଧ୍ୟ ଆଉ କେଉଁଠି ଲାଗେ କହିଲ, ବ୍ରିଜେସ୍ ମାନଙ୍କରେ, ବ୍ରିଜେସ୍ ମାନେ ପୋଲ କି ଆଇରନ୍ ତ ମ୍ୟାକ୍ସିମମ୍ ଜାଗାରେ ଆଇରନ୍ ଲାଗେ ନା, ତ ସେ କେସ୍ରେ ଆଇରନ୍କୁ ପ୍ରୋଟେକ୍ଟ କରିବା ପାଇଁ କ'ଣ ଲାଗେ କହିଲେ, ଜିଙ୍କ ଲାଗେ। କ'ଣ ଲାଗେ? ଜିଙ୍କ। ଜିଙ୍କଟା ରଷ୍ଟ କରାଇଦେବ ନାହିଁ, ସେ ବୁଝି କି ନାହିଁ। ଜିଙ୍କଟା ଏଇଥିପାଇଁ ଦିଆଯାଏ ବ୍ରିଜ୍ ମାନଙ୍କର, ଆଇରନ୍ର ଅଟୋମୋବାଇଲ୍ ସେକ୍ଟର୍ରେ ଯେଉଁ ଆଇରନ୍ ଲାଗୁଛି, ଟୁ ପ୍ରୋଟେକ୍ଟ ଇଟ୍ ଫ୍ରମ୍ କରୋଜିନ୍। କରୋଜିନ୍ ମାନେ କ'ଣ, ଡ୍ୟାମେଜ୍, ନଷ୍ଟ ହେଇଯିବ ଯେଉଁ ଲୁହଟା ଯେଉଁ ରଖିଦେବା ବାହାରେ, ତାହେଲେ କ'ଣ କହିଲ, ତାହେଲେ ଲାଗିଛନ୍ତି କଳଙ୍କି। ହ୍ୟାଲୋ, ବୁଝି ନା ରେ? ଓକେ, ତାହେଲେ ତୁମ NCERT ସରିଗଲା, ଆଉ କିଛି ଅଧିକା ଜିନିଷ ପଢ଼ିବାନି। ଆରେ ତାହେଲେ ତୁମକୁ କହିଥିଲି ସବୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ୱିକ୍ ଇଲେକ୍ଟ୍ରୋଲାଇଟ୍ କ'ଣ ସବୁ ମନେ ପଡ଼ୁଛି ନା ନାହିଁ? ହଁ, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ପ୍ରଥମ ତ ଇଲେକ୍ଟ୍ରୋଲାଇଟ୍ କ'ଣ କହିଲ, ଇଲେକ୍ଟ୍ରୋଲାଇଟ୍ କ'ଣ? ଗୋଟେ ଜିନିଷ ସିଧା କଣ୍ଡକ୍ଟିଂ ଲିକ୍ୱିଡ କୁ ଆମେ କହନ୍ତି କ'ଣ, ଇଲେକ୍ଟ୍ରୋଲାଇଟ୍ ସରିଲା, କ୍ୟାମ୍ ଫିନିଶ। କଣ୍ଡକ୍ଟିଂ ଲିକ୍ୱିଡ ମାନେ କ'ଣ, ଯୋଉ ଗୁଡା ଆକ୍ଚୁଆଲି କ'ଣ କହିଲ, ମାନେ ସେ ଲିକ୍ୱିଡରେ କରେଣ୍ଟ କଣ୍ଡକ୍ସନ୍ କରିବ ନା କି, ଏଇଟା ହେଉଛି, ଏଇଟା ସବୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ଏଇଟା ହେଉଛି ୱିକ୍ ଇଲେକ୍ଟ୍ରୋଲାଇଟ୍ସ, ଜାଣିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଆଚ୍ଛା, ତାହେଲେ କହିଲେ ଦେଖି, ଇଲେକ୍ଟ୍ରୋପ୍ଲେଟିଂର କ୍ୱେଶ୍ଚନ୍ ସବୁ, ହ୍ୱାଟ୍ ଆର୍ ଦ ୟୁଜେସ୍ ଅଫ୍ ଇଲେକ୍ଟ୍ରୋପ୍ଲେଟିଂ, କ'ଣ କହିବ, ଇଲେକ୍ଟ୍ରୋପ୍ଲେଟିଂର ୟୁଜ୍ କ'ଣ? ବାଇସାଇକେଲ ରିମ୍, ସାଇକେଲ ରିମ୍, ଗ୍ଲାସ, ବାଥ ଟ୍ୟାପ୍, ଏଇସବୁ ଏକ୍ସାମ୍ପଲ ଦବ ଲାଗି ନାହିଁ, ବୁଝିପାରିଲ କି ନାହିଁ? ସେଥିପାଇଁ କୋଉ ମେଟାଲଟା ୟୁଜ୍ କରାଯାଏ କହିଲ, କ୍ରୋମିୟମ୍ ମେଟାଲ, ବୁଝି ନା। ହ୍ୟାଲୋ, ଆଉ ଗୋଟେ ଏକ୍ସାମ୍ପଲ କ'ଣ ଦବ, ଟିନ୍, ଟିନ୍ ଆକ୍ଚୁଆଲି ଆଇରନ୍ ଉପରେ କୋଟିଂ କରାଯାଏ, ଯେଉଁଥିପାଇଁ ଫୁଡ଼ଟା ବେଷ୍ଟ, ଯେଉଁ ଫୁଡ଼ ଆଇଟମ୍ ସବୁ ଷ୍ଟୋର୍ ହେଇକି ରହିଥାଏ। ଟିନ୍ ମେଟାଲ ଆଜ୍ ଏ ସାଇନ୍ ସର୍ଫେସ୍, ଇଟ୍ ଡଜ୍ ନଟ୍ କରୋଡ଼ ଆଣ୍ଡ ଇଟ୍ ଇଜ୍ ନନ୍ ପଏଜନସ୍। ଏଇଟା କାହା ପରେ ଆଇରନ୍ ଉପରେ ଦିଆଯାଏ ଆଜ୍ ଏ କୋଟିଂ, ଇଲେକ୍ଟ୍ରୋପ୍ଲେଟିଂ ୟୁଜ୍, ଶୁଚି କି ନାହିଁ? ଆଉ ସବୁଠୁ ବଡ଼ କଥା ହେଉଛି, ଆକ୍ଚୁଆଲି ସବୁବେଳେ ଦେଖ, ଆଟ୍ରାକ୍ଟିଭ୍ ମେଟାଲର ଗୋଟେ ଲେୟର୍ କାହା ପରେ ଦିଆଯାଏ କହିଲ, କାହା ପରେ ଦିଆଯାଏ, ଆଟ୍ରାକ୍ଟିଭ୍ ମେଟାଲ ଲେୟର୍ ଗୋଟେ ଚିପ୍ ମେଟାଲ ଉପରେ ଦିଆଯାଏ, ଯାହାଫଳରେ ସେ ମେଟାଲଟା ଆଟ୍ରାକ୍ଟିଭ୍ ଲାଗିବ, ଲୋକମାନେ ପର୍ଚେଜ୍ କରିବେ, ବୁଝିଲେ କି ନାହିଁ? ହ୍ୟାଲୋ, ସାଇକେଲଟା ଶସ୍ତା ଜିନିଷ ନୁହଁ, ସେଥିରେ ଯେଉଁ ଆଇରନ୍ଟା ଲାଗୁଛି, ଆଇରନ୍ଟା ଶସ୍ତା ନା ଆଉ, ବୁଝିକି ନାହିଁ? ଦେଖ, ଆଇରନ୍ଟା, ଆଇରନ୍ଟାରେ ହେଉଛି ବୋଲି ସେଟା ସେତିକି ଟଙ୍କା, ଯଦି ଯଦି ସେ ଯଦି କ୍ରୋମିୟମ୍ରେ ପୁରା କରାଯିବ ତାହେଲେ ତା ପ୍ରାଇସ୍ଟା ଆହୁରି ବଢ଼ିଯିବ, ଲୋକମାନେ ପର୍ଚେଜ୍ କରିପାରିବେନି, ଶୁଣୁଛି କି ନାହିଁ? ବୁଝୁଛୁ ରେ ସମ୍ବିତି, ସମ୍ବିତି ତ ନା, ଗୋଟେ କ'ଣ ଦେଇଥିଲି ବା। ଦେଖ, ଆଉ ଗୋଟେ କଥା ହେଉଛି, ଆମେ ଏଇ ଯେଉଁ ଯେଉଁ କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ, ତା'ର ୟୁଜ୍ଟା ଆମେ କେଉଁଠି ୟୁଜ୍ କରନ୍ତି କହିଲ, ଇମ୍ପ୍ୟୁର୍ ମେଟାଲକୁ, ଶୁଣ, କ'ଣ ଇମ୍ପ୍ୟୁର୍ ମେଟାଲର ଏକ୍ସଟ୍ରାକ୍ସନ୍ରେ ଆମେ ୟୁଜ୍ କରନ୍ତି, ସେ ବୁଝି କି ନାହିଁ? ହ୍ୟାଲୋ ରେ, ହ୍ୟାଲୋ, କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ ଆମେ କେଉଁଠି ୟୁଜ୍ କରନ୍ତି, ଇନ୍ ଦ ପ୍ୟୁରିଫିକେସନ୍ ଅଫ୍ ଇଲେକ୍ଟ୍ରିକ୍, ସରି, କ'ଣ ଇମ୍ପ୍ୟୁର୍ ମେଟାଲ୍ସ, ତା'ମାନେ କ'ଣ କହିଲ, ଦେଖିବ ଯେଉଁ
ସୁଧା ମେଟାଲ କୁ ସୁଧା କରିବା ପାଇଁ ହଁ ପ୍ୟୁରିଫିକେସନ ପାଇଁ ଇମ୍ପିଓର ମେଟାଲକୁ ମଧ୍ୟ ଇଲେକ୍ଟ୍ରୋ ଯେଉଁ କେ ମାନେ ସେଇଟା ଏଇ ଇମ୍ପିଓର ମେଟାଲକୁ ପ୍ୟୁରିଫାଇ କରିବାରେ କେଉଁଟା ୟୁଜ୍ କରାଯାଏ ନା କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟକୁ ଶୁଝି କି ନାହିଁ କେମିତି ନା ଦେଖ ଆମର ଯେଉଁ ଆଇରନ୍ ଓର୍ ଅଛି ଯେତେବେଳେ ଆଇରନ୍ଟା ହୁଅନ୍ତୁ କି ସିଲଭର ହୁଅନ୍ତୁ କି ମାଙ୍ଗାନିଜ୍ ହୁଅନ୍ତୁ ଯେତେ ବି ଆମର ମିନେରାଲ୍ସ ଅଛି ତ ସେସବୁ ମିନେରାଲ୍ସ ଆର୍ଥ ଭିତରୁ ପିଓର ଫର୍ମରେ ମିଳେ କି ପିଓର ଫର୍ମରେ ମିଳେନି ଇମ୍ପିଓର ଫର୍ମରେ ମିଳିଥାଏ ଶୁଝି କି ନାହିଁ ତାହେଲେ ସେ କେସ୍ରେ ଯେଉଁ ଇମ୍ପିଓର ଫର୍ମରେ ଯେଉଁ ମେଟାଲ୍ ଆସେ ତା ଦେହରେ ଅନେକ ଜିନିଷ ମିଶିକି ଥାଏ ତାହେଲେ ସେ ଇମ୍ପିଓର ମେଟାଲକୁ ଆମେ କେଉଁଠୁ ଲଗେଇବା ଯଦି ଆମେ ଇଲେକ୍ଟ୍ରୋପ୍ଲେଟିଂ କରିବା ଶୁଝି କି ନାହିଁ ସେ ଇମ୍ପିଓର ମେଟାଲକୁ ଆମେ କେଉଁଠୁ ଲଗେଇବା ଏଇଟା ହେଉଛି ଇମ୍ପିଓର ମେଟାଲ ଲଗେଇବା ତାକୁ କେଉଁଠି ବ୍ୟାଟେରୀର ପଜିଟିଭ ନା ନେଗେଟିଭ ଲଗେଇବା ପଜିଟିଭରେ ଶୁଝି କି ନାହିଁ ଏବଂ ଯେଉଁ ମେଟାଲର ଯେଉଁ ମେଟାଲଟା ଆମେ କ'ଣ କ'ଣ ନେଉଥିବା ଆମେ ପିଓର କରିବାକୁ ଚାହୁଁଥିବା ସେଇଟା ପିଓରଟା ଏଇଠି ନେବା ହେଲା ସେ ସଲ୍ୟୁସନଟା ନେବା ସେ ମାନେ ଯେଉଁ ମେଟାଲଟା ଆମେ ଏକ୍ସଟ୍ରାକ୍ଟ କରୁଥିବା ସେ ଓର୍ରୁ ଓର୍ରେ ଆକ୍ଚୁଆଲି କ'ଣ ଥାଏ ଓର୍ରେ ସବୁ ଜିନିଷ ମିଶିକି ଥାଏ ଆମର ଯେଉଁଟା ଏକ୍ସଟ୍ରାକ୍ଟ କରିବାକୁ ଥାଏ ସେଇ ସଲ୍ୟୁସନ୍ ନେବା ଇଲେକ୍ଟ୍ରୋଲାଇଟ୍ ହିସାବରେ ଏଇଟା ଏଇଟା ଆମର ଯେଉଁ ଓର୍ଟାକୁ ଆମେ ଲଗେଇବା ଏଇଠି ଯେଉଁଟାକୁ ଆମେ ପିଓର କରିବାକୁ ଚାହୁଁଛନ୍ତି ପିଓରଟା ଆମେ ନେଗେଟିଭରେ ନେଇକି ଲଗେଇବା ତେବେ ଆମେ କରେଣ୍ଟ ପାସ୍ କରିବା ସେ କ'ଣ ହେବ ପିଓର ମେଟାଲ ଗୁଡ଼ା ସବୁ ଆସିକି ଆଧିରେ ଡିପୋଜିଟ୍ ହେଇଯିବ ଆଉ କିଛି ଆସିବନି ଶୁଝୁଛି କି ନାହିଁ ହ୍ୟାଲୋ ଯେତେ ସବୁ ଇମ୍ପ୍ୟୁରିଟିସ୍ ଥିବେ ସେ କେଉଁଠି ସେ ସଲ୍ୟୁସନ୍ ଆକ୍ଚୁଆଲି ରହିଯିବ ଶୁଝୁଛି କି ନାହିଁ ଯେତେ ସବୁ ଇମ୍ପ୍ୟୁରିଟି ସବୁ ସଲ୍ୟୁସନ୍ରେ ରହିଯିବ ଆଚ୍ଛା ହେଲେ ହେଲେ କ୍ୱେଶ୍ଚିନ୍ ଆସିବ ଆମର ଯେଉଁ ଇଲେକ୍ଟ୍ରୋପ୍ଲେଟିଂ ବା କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟକୁ କେଉଁଠି ୟୁଜ୍ କରାଯାଏ ପ୍ରଡକ୍ସନ୍ ଅଫ୍ ମେଟାଲ୍ସ ସେ ଯେଉଁ ଓର୍ରୁ ଓର୍ ମାନେ କ'ଣ ତା ଦେହରେ ଅନେକ ଜିନିଷ ମିଶିକି ଥାଏ ଶୁଭୁଛି କି ନାହିଁ ହେଲା ତାହେଲେ ସେ ଓର୍ରୁ ବା ଇମ୍ପିଓର ମେଟାଲ୍ରୁ ଆମେ ପିଓର ମେଟାଲ୍ ପ୍ରଡ୍ୟୁସ୍ କରିବା ସେଥିରେ ୟୁଜ୍ କରାଯାଏ ଇଲେକ୍ଟ୍ରୋପ୍ଲେଟିଂ ବା ଯେଉଁ କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ ଶୁଝୁଛି କି ନାହିଁ ବୁଝୁଛୁ ନା ପିଲେ ଆଉ ଗୋଟେ ନା କିଛି କମ୍ପାଉଣ୍ଡସ୍ ମଧ୍ୟ ପ୍ରଡ୍ୟୁସ୍ କରିବାରେ ମଧ୍ୟ ସେଇଟା କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟକୁ ୟୁଜ୍ କରାଯାଏ ଯେମିତି କ'ଣ ଏକ୍ଜାମ୍ପଲ୍ କ'ଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ ହେଲା କି ନାହିଁ ଶୁଝୁଛି ନା ନାହିଁ ପ୍ରଡକ୍ସନ୍ ଅଫ୍ ସର୍ଟନ୍ କମ୍ପାଉଣ୍ଡସ୍ ତାହେଲେ କିଛି କମ୍ପାଉଣ୍ଡକୁ ଆମେ ପ୍ରଡ୍ୟୁସ୍ କରିବା କମ୍ପାଉଣ୍ଡ ବୋଲି କ'ଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କମ୍ପାଉଣ୍ଡ ମାନେ କ'ଣ ଚାହିଁ ନାହିଁ କମ୍ପାଉଣ୍ଡ ମାନେ ଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଫର୍ମୁଲା କ'ଣ ଏନ୍ ଏ ଓ ଏଚ୍ ତାହେଲେ ଏ ଓ ଏକରୁ ଅଧିକା ଏଲିମେଣ୍ଟ ଯେଉଁଟା ମିଶନ୍ତି ସେଇଟାକୁ ଆମେ କମ୍ପାଉଣ୍ଡ କହନ୍ତି ଏଠି ସୋଡ଼ିୟମ୍ ଆଉ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ମିଶିକି କ'ଣ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବୁଝିଲେ ନାହିଁ ହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରଡ୍ୟୁସ୍ ହେଉଛି ସେ କେଉଁ ପ୍ରୋସେସ୍ରେ କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ ହେଲା କି ନାହିଁ ଆଚ୍ଛା ଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମାନେ କାହା ଥ୍ରୁ ମାନେ କେଉଁ ମେଟାଲର ଇଲେକ୍ଟ୍ରୋଲିସିସ୍ କଲେ ପ୍ରଡ୍ୟୁସ୍ ହୁଏ ନା ଦ୍ୟାଟ୍ ଇଜ୍ ସୋଡ଼ିୟମ୍ କ୍ଲୋରାଇଡ୍ର ଆକ୍ୱସ୍ ସଲ୍ୟୁସନ୍ରେ ସୋଡ଼ିୟମ୍ କ୍ଲୋରାଇଡ୍ର ଆକ୍ୱସ୍ ସଲ୍ୟୁସନ୍କୁ ଆକ୍ୱସ୍ ମାନେ କ'ଣ ବୁଝିପାରୁଛ କି ନାହିଁ ଆରେ ଆକ୍ୱସ୍ ମାନେ ଯେତେବେଳେ ସୋଡ଼ିୟମ୍ ଯେଉଁ କ୍ଲୋରାଇଡ୍ଟା ଜଳରେ ଦ୍ରବୀଭୂତ ହେଇକି ଥିବ ମିଶିକି ଡିଜଲ୍ଭ ହେଇକି ଥିବ ଡିଜଲ୍ ଫର୍ମ ଶୁଝୁଛି ନା ନାହିଁ ହ୍ୟାଲୋ ଆକ୍ୱେସ୍ ଦେଖ ଏଇଠି କହୁଛି ଆକ୍ୱେସ୍ ସଲ୍ୟୁସନ୍ ମାନେ କ'ଣ ୱାଟର୍ ସଲ୍ୟୁସନ୍ ବା ଆମେ କହିବା ସେଇଟା ଡିଜଲ୍ରେ ଥିବ ମିଶିକି ମିଳେଇ ହେଇକି ଥିବ ହେଲା ତାହେଲେ ସେ କହୁଛି କ'ଣ କରିବା ଦେଖ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କେମିତି ବାହାରିବ ସୋଡ଼ିୟମ୍ କ୍ଲୋରାଇଡ୍ର ଯେତେବେଳେ ଆମେ ଏଇଠି ନେବା ଆମେ କାହାର ସଲ୍ୟୁସନ୍ NaCl-ର ସଲ୍ୟୁସନ୍ ତାର ଆମେ NaCl-ର କ'ଣ NaCl ଦେଖ ଏଇଟାକୁ NaCl ଏ ଯେଉଁ ଏ କ୍ୟୁ ମାନେ କ'ଣ କହିଲ ତାମାନେ ଏଇଟା ଆକ୍ୱସ୍ ଆକ୍ୱସ୍ ମାନେ କ'ଣ ତାହେଲେ ସେ ୱାଟର୍ର ସଲ୍ୟୁସନ୍ ମାନେ ମାନେ ଡିଜଲ୍ଭ ହେଇକି ଅଛି ତାହେଲେ ଯଦି NaCl-ର ଆମେ ଇଲେକ୍ଟ୍ରୋଲିସିସ୍ କରିବା କ'ଣ କରିବା ତାହେଲେ କ'ଣ ବାହାରିବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବାହାରିବ ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରଡକ୍ସନ୍ରେ କ'ଣ ୟୁଜ୍ କରାଯାଏ ଏଇ ଯେଉଁ କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟକୁ ୟୁଜ୍ କରାଯାଏ ହେଲା ସେଇଟା ସୋଡ଼ିୟମ୍ କ୍ଲୋରାଇଡ୍ର ଇଲେକ୍ଟ୍ରୋଲିସିସ୍ କରାଯାଏ ଶୁଝୁଛି ନା ନାହିଁ ହ୍ୟାଲୋ ରେ ଆଚ୍ଛା ୱାଟର୍ର ଇଲେକ୍ଟ୍ରୋଲିସିସ୍ ହେଲେ କ'ଣ ବାହାରେ ୱାଟର୍କୁ ଯଦି ଆମେ ଇଲେକ୍ଟ୍ରୋଲିସିସ୍ କରିବା ତାହେଲେ କ'ଣ ବାହାରିବ ସଲ୍ଟ ବାହାରିବ ଲୋ ମୁଣ୍ଡ ପଡ଼ୁଗୁଡ଼ା ତ କାହିଁକି ପଡ଼ୁଛ ତାକୁ ଏତେ ମାମି ପ୍ରଥମ କ୍ଲାସ୍ରେ କହିଲି ହାଇଡ୍ରୋଜନ୍ ଗ୍ୟାସ୍
ଆପଣ ତା ଯୋଉ ପ୍ରଜ୍ଞା ମମି ଆପଣ ସେ ଆଶା ଛାଡି ଦିଅନ୍ତୁ, ଆପଣଙ୍କୁ ସେ ଦବ କଣ କହିଲେ ବନ୍ଧ ବାନ୍ଧିଛନ୍ତି ଦବ, ବିଲକୁଲ ଭୁଲି ଯାଆନ୍ତି ତାକୁ, ଏଇଟା ପାଗଳ। ୱାଟର କେତେବେଳେ ଇଲେକ୍ଟ୍ରୋଲିସିସ୍ କରାଯିବ କ'ଣ ପାଇଲା, ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ ଆଉ ଅକ୍ସିଜେନ୍ ଗ୍ୟାସ। ହାଇଡ୍ରୋଜେନ୍ ଗ୍ୟାସ୍ଟା କେଉଁଠି ମିଳେ, ମାନେ ୱାଟର ଇଲେକ୍ଟ୍ରିସିସ୍ କରିବା ମାନେ ଆମେ କ'ଣ କରିବା, କ୍ୟାଥୋଡ୍ ଗୋଟେ ଆନୋଡ୍ ଲଗେଇବା କି ନାହିଁ, ତ ୱାଟରଟା କେଉଁଠି, ହାଇଡ୍ରୋଜେନ୍ କେଉଁଠି ଡିପୋଜିଟ୍ ହେବ, ଅକ୍ସିଜେନ୍ କେଉଁଠି ଡିପୋଜିଟ୍ ହେବ, ହାଇଡ୍ରୋଜେନ୍ କ୍ୟାଥୋଡ୍ ହାଇଡ୍ରୋଜେନ୍ କ୍ୟାଥୋଡ୍ରେ ଆଉ ଅକ୍ସିଜେନ୍ ଟା ଆନୋଡ୍ ସାର୍ ମୁଁ ଜାଣିଦେଲି ଭୁଲେ ସାର୍ କହିଲି। ତୁ ସବୁ ଜିନିଷ ସେୟା କରୁନୁ କି, ତୁ ଜାଣିଛୁ ସବୁ ଜିନିଷ ବା କରୁ, ଆକ୍ଚୁଆଲି ତୋର ତୁମ ଘର ଲୋକଙ୍କ ଉପରେ ହଉ କି ତୋ ମମିଙ୍କ ଉପରେ ହଉ ଯେ ସବୁ ରାଗ ଅଛି, ତୁ ଜାଣିକି ଭୁଲ କରୁଛୁ, ବୁଝୁଛୁ କି ନାହିଁ। ଏଇଟା ନେଗେଟିଭ ଟର୍ମିନାଲ ପାଖରେ ମିଳିବ, ଏଇଟା ପଜିଟିଭ ଟର୍ମିନାଲ ପାଖରେ ମିଳିବ, ରାଗଟା ତୁ ସୁଝଉଛୁ, ବୁଝୁଛୁ ନା ନାହିଁ। ଆଉ ତୁ ତାହେଲେ ଜାଣିଥିବ କହିଲୁ, ଜାଣିଥିଲି ମୁଁ କହିପାରିଲିନି, ତା ମାନେ କ'ଣ, ତୁ ଜାଣିଥିଲୁ ତୁ ବଞ୍ଚେଇବାର କ୍ଷମତା ଅଛି, ତୋ ମମିକି ତୁ ବଞ୍ଚେଇଲୁନି କି ସମଥିଙ୍ଗ, ଯାହା ବି ଯାହାକୁ ଯଦି ରାଗ ଥିବ ସେ କରିଲେ ସେଇ ଆଉ ଜାଣିକି କରନ୍ତିନି ଆଉ। ଆଉ ତୁ ହାପିଲ ସବୁ ଚିରିକି ନା ପୁରା ଛିଡ଼େଇ ଦେବୁ, ଚିରିକି ସବୁ ଛିଡ଼େଇ ଦେବୁ, ତୁ ବୁଝିଲେ ନାହିଁ, ସେ ତାର 15 ଗଲାଣି 23, ତୁ ଚିରିକି ସବୁ ଛିଡ଼େଇକି ପୁରା କୁର୍ତ୍ତା କୁର୍ତ୍ତା କରିଦେବୁ, ବୁଝିଲୁ ନା। ତତେ କହିବା ଯା ଭାଲୁ ଦେହରୁ ରୁମ ଗଣିବା ସେୟା, ନା ଭାଲୁ ଦେହରୁ ରୁମ ଗଣି ପାରିବି ନା ତତେ କହିକି କିଛି କରେଇ ହବ। ହଉ ଅଙ୍କିତି ତୁ ତ ହେଲେ କଣ ଟେ କରିବି, ତୁ ତ ଖାଲି ଡେଇଁଲୁ ଆଉ, ଏ ସାଙ୍ଗ ଛୁଆଙ୍କ ସହିତ ଖାଲି ଡେଇଁଲୁ ଯାଇକି, ସେ ଖାଲି ତୋଷାଲି ନନ୍ଦ ସହିତ ଡେଇଁଲୁ, ତୋଷାଲି ନନ୍ଦ ନା ନା ସାରଙ୍କୁ କହ ଏ କ୍ୱେଶ୍ଚନ ଗୋଟେ ଆନ୍ସର କରିବା, ଆସିବ ନା ନାହିଁ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ସ ଇନ୍ ଆନ୍ ଆକ୍ଟିଭିଟି ଟୁ ଚେକ୍ କଣ୍ଡକ୍ଟିଂ ଇଲେକ୍ଟ୍ରିସିଟି ଥ୍ରୁ ଟୁ ଲିକ୍ୱିଡ୍ସ ଲେବଲ୍ଡ ଏ ଆଣ୍ଡ ବି ୟୁଜିଂ ଏ ବଲ୍ବ, ଇଟ୍ ଇଜ୍ ଅବଜର୍ଭ ଦ୍ୟାଟ୍ ଦ ବଲ୍ବ ଗ୍ଲୋଜ୍ ବ୍ରାଇଟ୍ଲି ଫର୍ ଲିକ୍ୱିଡ୍ ଏ ହ୍ୱାଇଲ୍ ଇଟ୍ ଗ୍ଲୋଜ୍ ଭେରି ଡିମ୍ଲି ଫର୍ ଲିକ୍ୱିଡ୍ ବି, ବୁଝୁଛି କି ନାହିଁ। ଅପସନ୍ ଏ ଲିକ୍ୱିଡ୍ ଇଜ୍ ବେଟର୍ ଦେନ୍ ଲିକ୍ୱିଡ୍ ବି, କାହିଁକି ହବ, ହ୍ୱାଟ୍ ଇଜ୍ ଦ ରିଜନ୍। ଏଇ ତୁ ନା କ'ଣ ତାରାତାରିଣୀ, ତାରାତାରିଣୀ କ'ଣ ତାରାତାରିଣୀ ତା ନା ବା, ଶୁଭୁଛି ନା ଭାଇ, କହୁନୁ ଆନ୍ସର୍ଟା କ'ଣ ହବ, ଏ ତୁ ନା କ'ଣ ବି ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ, ମୁଁ ତାରାତାରିଣୀ ଡାକୁଛି। ଓମ୍ ଶୁଭମ୍, ଇନ୍ ଆନ୍ ଆକ୍ଟିଭିଟି ଟୁ ଚେକ୍ ଏ କଣ୍ଡକ୍ସନ୍ ଅଫ୍ ଇଲେକ୍ଟ୍ରିସିଟି ଥ୍ରୁ ଟୁ ଲିକ୍ୱିଡ୍ସ ଏ ଆଣ୍ଡ ବି ବାଇ ୟୁଜିଂ ଏ ବଲ୍ବ, ଇଟ୍ ଇଜ୍ ଅବଜର୍ଭ ଦ୍ୟାଟ୍ ଦ ବଲ୍ବ ଗ୍ଲୋଜ୍ ବ୍ରାଇଟ୍ଲି ଫର୍ ଲିକ୍ୱିଡ୍ ଏ, ଲିକ୍ୱିଡ୍ ଏ ପାଇଁ ବଲ୍ବଟା କ'ଣ ହେଉଛି, ବ୍ରାଇଟ୍ଲି ଜଳୁଛି, ବ୍ରାଇଟ୍ଲି ମାନେ କ'ଣ, ତୁମ ଘରେ ଯେତେବେଳେ ଦେଖିବ ଭୋଲ୍ଟେଜ୍ ଜୋରେ ଆସିବ, ହାଇ ଭୋଲ୍ଟେଜ୍ ଜଳିବ ବଲ୍ବ, ମାନେ ଅଧିକ ଲାଇଟ୍ ଆସିବ, ହେଲା କି ନାହିଁ, ମୋର ଲାଇଟ୍ ବ୍ରାଇଟ୍ଲି ମାନେ ମୋର ଲାଇଟ୍, ତାହେଲେ ଲିକ୍ୱିଡ୍ ଓ ପାଇଁ ମୋର ଲାଇଟ୍ ଆସୁଛି, ଲିକ୍ୱିଡ୍ ବି ପାଇଁ ଲେସ୍ ଲାଇଟ୍ ଆସୁଛି, ସେଟା କାରଣ କ'ଣ, ଇଲେକ୍ଟ୍ରିକ ପ୍ରଭାବ, ଇଲେକ୍ଟ୍ରିକ ପାସ୍ କହୁଛୁ ଲିକ୍ୱିଡ୍ ଏରେ, ତାମାନେ ଏଇଟା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ନା ୱିକ୍ ଇଲେକ୍ଟ୍ରୋଲାଇଟ୍, ଭେରି ଭେରି ଗୁଡ୍, ଏଇଟା ହେଉଛି ଷ୍ଟ୍ରଙ୍ଗ, ତାମାନେ ତାହେଲେ ଦେଖ ଯେଉଁଟା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ମାନେ ତାହେଲେ ବହୁତ ଭଲ କରେଣ୍ଟ ପ୍ରଡ୍ୟୁସ୍ ହେଉଛି ବା ପାସ୍ କରୁଛି, ତାମାନେ ଏଇଠି ସେ କହୁଛି ଦେଖ ଲିକ୍ୱିଡ୍ ଏ ଇଜ୍ ବେଟର୍ କଣ୍ଡକ୍ଟର ଦେନ୍ ଲିକ୍ୱିଡ୍ ବି, ନା ବି ଇଜ୍ ବେଟର୍ କଣ୍ଡକ୍ଟର ଦେନ୍ ଏ, ବୋଥ୍ ଲିକ୍ୱିଡ୍ସ ଆର୍ ଇକ୍ୱାଲି କଣ୍ଡକ୍ଟିଂ, ନା କଣ୍ଡକ୍ଟିଂ ପ୍ରପର୍ଟିଜ୍ ଅଫ୍ ଲିକ୍ୱିଡ୍ସ କ୍ୟାନ୍ ନଟ୍ ବି କମ୍ପେୟର୍ଡ ଇନ୍ ଦିସ୍ ମ୍ୟାନର୍, ଗୋଟେ ଗୋଟେ ଅପସନ୍ ହବ କହିଲୁ, ଭେରି ଗୁଡ୍, ହଁ କହ କହ ତାରାତାରିଣୀ କହ। ଆର ଏରେ ଯେ ଏଡ଼ ଯେହେତୁ ମାନେ ଗୋଟେ ମାନେ ବହୁତ ବ୍ରାଇଟଲି ଜଳୁଛି ଆଉ ସେଥିରେ ଇଲେକ୍ଟ୍ରି ଯୋ ପାସ୍ ଷ୍ଟ୍ରଙ୍ଗ ସେଇଥିପାଇଁ ତାର ଦେଖ ଶୁଣ ଶୁଣ, ହେଲେ ବ୍ରାଇଟଲି ଜଳୁଛି ମାନେ ତା ଦେହକୁ ଅଧିକା କରେଣ୍ଟ ପ୍ଲାସ୍ ପାସ୍ କରୁଛି, ତାମାନେ ଏ ଦେଇକି ଅଧିକା କରେଣ୍ଟ ପାସ୍ କରୁଛି ମିନ୍ସ ତାଦେହରେ ମୋର କରେଣ୍ଟ ମିନ୍ସ କ'ଣ, ଭଲ କଣ୍ଡକ୍ଟର, ସିମ୍ପଲ ଶୁଭୁଛି ନା ନାହିଁ, ଏଇଟା କୁହ ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଡଜ୍ ନଟ୍ କଣ୍ଡକ୍ଟ ଇଲେକ୍ଟ୍ରିସିଟି, ଗୋଟେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ ନାହିଁ, ଅପସନ୍ ବି ସୁଗାର ସଲ୍ୟୁସନ୍।
ତାରାତାରିଣୀ ହଁ ଓମ୍ ଶୁଭମ୍ କହ କହୁନୁ ସାର୍ ବି ଦା ହବ ଓକେ ଏଇଟା ସବୁ ଏଥିରେ ଏସିଡ୍ ଅଛି କରିବ ଏଥିରେ ଅଛି ବେସ୍ କରିବ ଏଥିରେ ଅଛି ଏସିଡ୍ କରିବ ହୁଇଚ୍ ଅଫ୍ ଦ ଫଲୋଇଂ ମେଟାଲ୍ ସୁଡ୍ ବି ଇଲେକ୍ଟ୍ରୋପ୍ଲେଟେଡ୍ ଅନ୍ ଏ ଟିଫିନ୍ ବକ୍ସ ମେଡ୍ ଅଫ୍ ଷ୍ଟିଲ୍ ଟିଫିନ୍ ବକ୍ସରେ ଯେଉଁଟା ଷ୍ଟିଲ୍ ତିଆରି ଆମେ କେଉଁ ମେଟାଲ୍ଟା ତାପରେ ଇଲେକ୍ଟ୍ରୋପ୍ଲେଟିଂ କରିପାରିବା କ'ଣ କହିପାରିବା କ୍ରୋମିୟମ୍ କାହିଁକି କ୍ରୋମିୟମ୍ ଇଜ୍ ନନ୍ ପଏଜିନସ୍ ଆଉ ଏତେ ଜଲ୍ଦି ସେ ଇରୋଡ଼ ହେବନି ହୁଇଚ୍ ଅଫ୍ ଦ ଫଲୋଇଂ ମେଟାଲ୍ସ ଆର୍ ପ୍ରଡ୍ୟୁସ୍ ବାଇ ଦ ଇଲେକ୍ଟ୍ରୋଲିସିସ୍ ଅଫ୍ ଦ ମୋଲ୍ଟେନ୍ କମ୍ପାଉଣ୍ଡସ୍ ମୋଲ୍ଟେନ୍ କମ୍ପାଉଣ୍ଡ ବୁଝିପାରୁଛ କି ନାହିଁ ଲିକ୍ୱିଡ୍ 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 ଆରେ ମୋଲ୍ଟେନ୍ ମାନେ ଲିକ୍ୱିଡ୍ ଫର୍ମରେ ଦେଖ ଏଇ ଯେଉଁ ଏଇ ଷ୍ଟେଟ୍ଟା ମୁଁ ତୁମକୁ କହିନି ଆକ୍ଚୁଆଲି ଏଇଟା ଆକ୍ଚୁଆଲି କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟର ଏଇଟା ଗୋଟେ ୟୁଜ୍ ଆକ୍ଚୁଆଲି ଶୁଭୁଛି କି ନାହିଁ ସେଇଠୁ ଆସିଲା ଦେଖାଉଛି ନା ନାହିଁ ପିଲେ ହେଲେ କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ ଗୋଟେ ୟୁଜ୍ ୟୁଜ୍ଟା କ'ଣ ଅଛି ଦେଖାଉଛି ଯେମିତି ରିଆକ୍ଟିଭ୍ ମେଟେରିଆଲ ଯେମିତି ସୋଡ଼ିୟମ୍ ଆଲୁମିନିୟମ୍ ମାଗ୍ନେସିୟମ୍ ଓକେ ତାହେଲେ ଏଇସବୁ ମେଟେରିଆଲ ଗୁଡ଼ା କେମିତି ପ୍ରଡ୍ୟୁସ୍ ହୁଏ ଦିଜ୍ ଆର୍ ପ୍ରଡ୍ୟୁସ୍ଡ ବାଇ ପାସିଂ ଇଲେକ୍ଟ୍ରିକ୍ କରେଣ୍ଟ ଥ୍ରୁ ଦେୟାର କମ୍ପାଉଣ୍ଡସ୍ ଇନ୍ ମୋଲ୍ଟେନ୍ ଷ୍ଟେଟ୍ ଶୁଭୁଛି କି ନାହିଁ ତାହେଲେ ତାଙ୍କର ଯେଉଁ ମୋଲ୍ଟେନ୍ ଷ୍ଟେଟ୍ ମାନେ ଯେଉଁଟା ଲିକ୍ୱିଡ୍ ଷ୍ଟେଟ୍ରେ ଯେଉଁ କମ୍ପାଉଣ୍ଡ ଅଛନ୍ତି ତା ଦେହରେ ଯଦି ଆମେ କରେଣ୍ଟ ପାସ୍ କରିବା ତାହେଲେ ସେ ମେଟେରିଆଲ ଗୁଡ଼ା ପ୍ରଡ୍ୟୁସ୍ ହୁଏ ଶୁଭୁଛି କି ନାହିଁ ଏଇସବୁ ମେଟାଲ ହେଲା ତାହେଲେ ସୋଡ଼ିୟମ୍ ମେଟାଲଟା କାହାଠୁ ମାନେ ସୋଡ଼ିୟମ୍ ମେଟାଲଟା କେଉଁ ମେଟାଲର ଇଲେକ୍ଟ୍ରୋଲିସିସ୍ ପ୍ରଡ୍ୟୁସ୍ ହୁଏ କେଉଁ କେଉଁ ମାନେ କେଉଁ ମେଟାଲର ମୋଲ୍ଟେନ୍ ଷ୍ଟେଟ୍ର ଯେଉଁ କମ୍ପାଉଣ୍ଡରୁ ଆମେ ଯଦି ଇଲେକ୍ଟ୍ରୋଲିସିସ୍ କରି ସେଟା ପ୍ରଡ୍ୟୁସ୍ ହୁଏ ସୋଡ଼ିୟମ୍ରୁ ପ୍ରଡ୍ୟୁସ୍ ହୁଏ ତ ମୁଣ୍ଡ ଗଣ୍ଡି ଆମେ ପ୍ରଥମ କଥା ହେଉଛି କମ୍ପାଉଣ୍ଡ ବା ଆଉ ସୋଡ଼ିୟମଟା କମ୍ପାଉଣ୍ଡ କି ଆମେ ସୋଡ଼ିୟମ ମେଟାଲଟା ଶୁଣ ସୋଡ଼ିୟମ ମେଟାଲ ଏଇ କୋଶ୍ଚିନ୍ଟା ମାନେ କ'ଣ ବୁଝିଲୁ କହିଲୁ ଏଇ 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 କୋଶ୍ଚିନ୍ଟା ମାନେ କ'ଣ ବୁଝିଲୁ ଏଇଟା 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 49ଟା ଯୋଉଟାର ଏଇଠି ଆମେ ଏଇଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପାଉଛନ୍ତି ନାହିଁ ଏଇଟା କ'ଣଟା ଗୋଟେ ଏଇଟା ଗୋଟେ କମ୍ପାଉଣ୍ଡ ନା ଗୋଟେ ମେଟାଲ ଏଇଟା କମ୍ପାଉଣ୍ଡ କାହିଁକି ଏଇଠି ମୋର ଦେନ୍ ଟୁ ୱାନ୍ ଏଲିମେଣ୍ଟ ମିଶିକି ଅଛନ୍ତି ହେଲା ତାହେଲେ ଏଇ ଯେଉଁ କମ୍ପାଉଣ୍ଡଟା କେମିତି ପ୍ରଡ୍ୟୁସ୍ ହେଲା ନା ସୋଡ଼ିୟମ୍ କ୍ଲୋରାଇଡ୍ର ଆକ୍ୱେସ୍ ସଲ୍ୟୁସନ୍କୁ ଆମେ ଯଦି ଇଲେକ୍ଟ୍ରୋଲିସିସ୍ କରିବା ତାହେଲେ ଏଇଟା ପ୍ରଡ୍ୟୁସ୍ ହେଉଛି ତାହେଲେ ଠିକ୍ ସେମିତି ଆମେ ଯେଉଁ ପ୍ରଡକ୍ସନ୍ ଅଫ୍ ମେଟାଲ୍ସରେ କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ ୟୁଜ୍ ହେଉଛି ତାହେଲେ ସୋଡ଼ିୟମ୍ ମେଟାଲଟା କେଉଁ କମ୍ପାଉଣ୍ଡର ଇଲେକ୍ଟ୍ରୋଲିସିସ୍ ଯୋଗୁଁ ମାନେ ପ୍ରଡ୍ୟୁସ୍ ହେଇପାରିବ ଏଇଟା ହେଉଛି କ'ଣ ସୋଡ଼ି ଦେଇଛି ତ ଦେଖାଯାଉନି ସୋଡ଼ିୟମ୍ ମେଟାଲ ଇଜ୍ ପ୍ରଡ୍ୟୁସ୍ ବାଇ ଦ ଇଲେକ୍ଟ୍ରୋଲିସିସ୍ ଅଫ୍ ମୋଲ୍ଟେନ୍ ସୋଡ଼ିୟମ୍ କ୍ଲୋରାଇଡ୍ କାହାର ମୋଲ୍ଟେନ୍ ସୋଡ଼ିୟମ୍ କ୍ଲୋରାଇଡ୍କୁ ମୋଲ୍ଟେନ୍ ମାନେ ଲିକ୍ୱିଡ୍ ଫର୍ମ ହଁ ଏନ୍ଏସିଏଲ୍ର ଆକ୍ୱସ୍ ଫର୍ମକୁ ଆମେ ଯଦି ଇଲେକ୍ଟ୍ରୋଲିସିସ୍ କରି ଏନ୍ଏ ପାଇବା ହେଲା ମୋଲ୍ଟେନ୍ ଶୁଭୁଛି କି ନାହିଁ ବୁଝୁଛି ନା ରେ ପିଲେ ୟେସ୍ ସାର୍ ତାପରେ ଆଉ ଗୋଟେ କ'ଣ ସେମିତି ଆଲୁମିନିୟମ୍ କେଉଁଥିରୁ ପାଇବା କାହାର ଇଲେକ୍ଟ୍ରୋଲିସିସ୍ରୁ ଆଲୁମିନିୟମ୍ ପାଇବା ହଁ ଆଲୁମିନିୟମ୍ ଅକ୍ସାଇଡ୍ ଆଲୁମିନିୟମ୍ ଅକ୍ସାଇଡ୍ ସବୁ ଜିନିଷ ପଢ଼ିବା କିଛି ଛାଡ଼ିବନି ଖାଲି ଏନ୍ସିଆର୍ଟି ପଢ଼ିଲେ ହେବନି ହେଲା କି ନାହିଁ ତାହେଲେ ବେସିକାଲି ଏଇ ଯେଉଁ ମେଟେରିଆଲ ଗୁଡ଼ା ଆମେ କେଉଁଠି ପାଇବା ପଜିଟିଭ ଟର୍ମିନାଲ ପାଖରେ ପାଇବା ନା ନେଗେଟିଭ ଟର୍ମିନାଲ ପାଖରେ ପାଇବା ଏଇ ଯେଉଁ ମେଟେରିଆଲ ଗୁଡ଼ା ପାଇବା ଏସବୁ କେଉଁଠି ପାଇବାରେ ଆବେ ପାଗଳ ସବୁବେଳେ କହିଲି ତମକୁ ଯେଉଁ ମେଟେରିଆଲଟା ଆମେ ପାଇବା ମାନେ ଯେଉଁଟା ଆମେ ଏକ୍ସଟ୍ରାକ୍ଟ କରିବା ଯାହାଠୁ ହେଲା କି ନାହିଁ ସେଇଟାକୁ ଲଗେଇବା ଆମେ ପଜିଟିଭ ପାଖରେ ବ୍ୟାଟେରୀର ଆର ମେଟେରିଆଲଟାକୁ କେଉଁଠି ଲଗେଇବା ନେଗେଟିଭ ପାଖରେ ସବୁବେଳେ ଏଇଟା ଯଦି ମୋଲ୍ଟେନ୍ ସେଟ୍ଟା ଯଦି ଏଇଠି ଲାଗିଲା ଏଇଠି ତାହେଲେ ଏଠୁ ବାହାରିକି ଏଇଠି ଡିପୋଜିଟ୍ ହେବ ତାହେଲେ ସୋଡ଼ିୟମ୍ ଆମେ ଏଇଠି ପାଇବା କିମ୍ବା ଆଲୁମିନିୟମଟା କେଉଁଠି ପାଇବା ଯେଉଁଟା ନେଗେଟିଭ ପାଖରେ ଲାଗିଥିବ ସେଇଠି ପାଇବା ଶୁଭୁଛି ନା ନାହିଁ ଏଇଟା କେଉଁଠି ଆମେ ପାଇବା ଏଗୁଡ଼ା ସବୁ କ୍ୟାଥୋଡ୍ ପାଖରେ ପାଇବା ଆମେ ଶୁଭୁଛି ନା ହ୍ୟାଲୋରେ
कुछ ऑल द मेटल्स प्रोड्यूस्ड आर द नेगेटिवली चार्ज इलेक्ट्रोड दैट इज कैथोड पाखर पाइबा सुझि कि नहीं ओके एल्युमिनियम मेटल ला में का पकुर पांती एल्युमिनियम मेटल इज प्रोड्यूस्ड बाय द इलेक्ट्रोलिसिस ऑफ मोल्टेन एल्युमिनियम ऑक्साइड्स लग नहीं तले डी कॉम कोटा कोटा पाई भाई 49 नंबर क्वेश्चन टा को ऑप्शन है बो एन डी एल्युमिनियम एंड सोडियम सोडियम एल्युमिनियम तो ऑप्शन सी इज द आंसर व्हिच ऑफ द फॉलोइंग टाइप्स ऑफ एनर्जी कैन बी यूज्ड टू डीकंपोज वाटर इनटू इट्स एलिमेंट्स को टाइप ऑफ एनर्जी दरकार हमरा इलेक्ट्रिकल एनर्जी दरकार बुझु जिक नहीं कहीं ना वाटर रो इलेक्ट्रोलिसिस करिया माने कोन तातरे वाटर रे हमें करंट पास करिबा समझि कि नहीं वाटर रे जेतले करंट पास हबो बाय इलेक्ट्रिसिटी पास हबो सेतले हाइड्रोजन गैस मिलिबो आ ऑक्सीजन गैस मिलिबो ऑक्सीजन गैस टा कोडी पाइबा ऑक्सीजन गैस पाइबा हमर पॉजिटिव टर्मिनल पखरे एनोड पखरे एटा पाइबा नेगेटिव टर्मिनल पखरे बा कैथोड पखरे हला Which of the following compounds is manufactured by using chemical effect of electric current? Chemical effect of electric current use करी कि हमें को compounds को manufacture करा जाए? अरे अरे कोहिली पर एबी पर हमें देखी लेबे sodium hydroxide हाँ इड देखी लेने को compound use करा जो production of compound रे sodium hydroxide use करा होची electrolysis रो बा केमिकल इफेक्ट ऑफ इलेक्ट्रिक करंट रु ऑन तुमे करियो बे का पूछी पर ना की तो सोडियम हाइड्रोक्साइड व्हिच ऑफ द फॉलोइंग ऑब्जेक्ट्स शुड नॉट बी क्रोम प्लेटेड कोटा का में क्रोम इलेक्ट्रोप्लेटिंग करिवा नहीं का ऊपर करिवानी फ्राइंग पैन ऊपर करिवानी व्हिच ऑफ द फॉलोइंग इज अ वीक इलेक्ट्रोलाइट कोटा वीक इलेक्ट्रोलाइट कार्बोनिक एसिड ठीक अछि स्ट्रांग इलेक्ट्रोलाइट वीक इलेक्ट्रोलाइट बिषय रे दे दिली देखाउ छी कि नहीं हियर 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 एस्टरडे कहि दिली काली गो मु एस्टरडे कहि लेले नै लव कार्बोनिक एसिड सॉल्यूशन अमोनियम क्लोराइड सॉल्यूशन ऑर्डिनरी वाटर रेन वाटर विनेगर लेमन जूस एडा सब तापर क्वेश्चन आउ कोन अछि कोन अछि कोन अछि आउ क्वेश्चन नाही ना अछि ना मु आनी बिना आउ छाड़ी भी निबे पाठ पढ़े पढ़े हम को कोन कर देबी घुसरी कर देबी अंकित यस सर ओम शुभम तो केते साइंस अछि से साइंस हमरो भान छि केते अच्छे तोर देखे कहल लिखिया चक्कर बाहर तोर 42 या 40 रु सर बाहर ही नहीं हम बाहर आई हो छी मो तते पछली पे अंकित को हां 37 आउट ऑफ 40 हाईएस्ट ना थर्ड हाईएस्ट ना फोर्थ हाईएस्ट कौन तो स्कूल तो 37 आउट ऑफ 40 छी ना 37 अपन 34 लेग ए सेट 37 को हमर 34 कोन थी अरे मोसा मोर 30 है 38 अछि अंकित गरो भलो स्ट क्वेश्चन पडले स्ट्रांग क्वेश्चन डिफिकल्ट क्वेश्चन यस सर प्रज्ञा गरो सबटु डिफिकल्ट क्वेश्चन से पंडितटा अट्टा सेटा पडो नै हमर बहुत कांसेप्ट चोल क्वेश्चन पडला बहुत माने भीतर को जाई कि हॉट Electrolytes conduct electricity due to movement of gas. Electrolyte जो current conduction में कहाँ जुगे? कहाँ रो movement जुगे? Ions. Ions. Electrolyte मैंने कहाँ? शिला दादी जो conducting liquid तो मुँह कहीं तली. Liquid. तो liquid मैंने उनको इसलिए current conduction कहाँ जुगे? Due ions. Ions. Solid मैंने किससे कहाँ जो current conduction हुए? Electrons. Electron. नॉन मेटल्स आर जनरली नॉन कंडक्टर्स ऑफ इलेक्ट्रिसिटी नॉन मेटल गुडरे करंट कंडक्शन हुई नहीं है लेकिन नहीं कुछ नॉन मेटल हुज वन ऑफ द फॉर्म्स कैन यूज्ड टू मेक इलेक्ट्रोड्स इन द इलेक्ट्रोलिसिस एक्सपेरिमेंट इज गैस को नॉन मेटल का हम यूज करन दे माने जे जते बडे
ଇଲେକ୍ଟ୍ରୋଲିସିସ୍ ଏକ୍ସପେରିମେଣ୍ଟ କରନ୍ତି ଆମେ କେଉଁ ମେଟାଲର ବା କେଉଁ ନନ୍ ମେଟାଲଟାକୁ ୟୁଜ୍ କରନ୍ତି, କାର୍ବନର, କାର୍ବନ କାର୍ବନର ଯେଉଁ ଆମେ ନିଅନ୍ତୁ କାର୍ବନର ଦ ଡିକମ୍ପୋଜିସନ୍, ଶୁଣ, ଦ ଡିକମ୍ପୋଜିସନ୍ ପ୍ରଡ୍ୟୁସ୍ ବାଇ ପାସିଂ କରେଣ୍ଟ ଥ୍ରୁ ଏ କଣ୍ଡକ୍ଟିଂ ଲିକ୍ୱିଡ ଇଜ୍ କଲ୍ ଡ୍ୟାଶ୍, ଇଲେକ୍ଟ୍ରୋଲାଇସିସ୍, ଇଲେକ୍ଟ୍ରୋଲିସିସ୍, ବୁଝି କି ନାହିଁ? ଇଲେକ୍ଟ୍ରୋପ୍ଲେଟିଂ କ'ଣ, ଆମେ ଗୋଟେ ଲେୟର୍ ଡିପୋଜିଟ୍ କରିବା, ଯେତେବେଳେ ସେ କଣ୍ଡକ୍ଟିଂ ଲିକ୍ୱିଡଟାକୁ ତାର ଆମେ ଡିକମ୍ପୋଜିସନ୍ କରିବା, ଡିକମ୍ପୋଜିସନ୍ ମାନେ ଯେମିତି ୱାଟର ଥ୍ରୋରେ ଯଦି ଆମେ କରେଣ୍ଟ ପାସ୍ କରିବା ତାହେଲେ ୱାଟରଟା ଡିକମ୍ପୋଜ ହେଇ କ'ଣ ବାହାରିବ, ୱାଟର, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ଆଉ ଅକ୍ସିଜେନ୍ ଗ୍ୟାସ୍ ବାହାରିବ, ଶୁଭୁଛି ନା ନାହିଁ ପ୍ରଜ୍ଞାନ? ୟେସ୍ ସାର୍, ବୁଝିପାରୁଛୁ ତ? ୟେସ୍ ସାର୍ ଓହୋ ସାର୍, ପ୍ରଜ୍ଞାଙ୍କୁ ଚନ୍ଦ୍ରରେ ଆଉ ଥରେ ଉଠିବା ପାଇଁ ବହୁତ ଇମ୍ପସିବୁଲ୍। ହଁ, ପ୍ରଜ୍ଞା ବା ଉଠି ପାରିବନି, ସେ ଯାଇଛି ମାମୁଁ ଘରକୁ, ମୁଁ ମନା କରୁଛି ତୁ ଯାନ ରେ, କ'ଣ ପାଇଁ ଯାଇକି ପଳେଇଲା, ଶୋଇଛି। ସେ ଯାଇକି ଶୋଇଛି ଆଉ ଉଠି ପାରିବ? ଶୁଣେ, ସେଠି ରାତି ହେଇଛି, ମଶା କାମୁଡ଼ୁଥିବେ ତତେ ନା? ଆରେ ପ୍ରଜ୍ଞିକ, ପ୍ରଜ୍ଞିକ ରେ, ମୁଁ ମନା କରୁଛି ଯା ନା, ମଶା କାମୁଡ଼ୁଥିବେ ତତେ, ମୋ କଥା ଶୁଣିଲା ନାହିଁ, ମତେ ନିଦ ହେଇଗଲା। ନିଦ ହେଇଗଲା, ଶୁଆଇ ଦେଲେ ଏଠୁ ନିଶା ଦେଇକି। ହଁ କହ କହ, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଏନ୍ ଆପ୍ଲିକେସନ୍ ଅଫ୍ ଦ କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ? କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ କୋଉଟା ଆପ୍ଲିକେସନ୍ ନୁହଁ, ଡିକମ୍ପୋଜିସନ୍ ଅଫ୍ ଏଲିମେଣ୍ଟସ୍। ଡିକମ୍ପୋଜିସନ୍ ଅଫ୍ ଏଲିମେଣ୍ଟସ୍, ଏଇଟା ୟେସ୍ ସାର୍, ସେଇଟା। ଏକ୍ଜାକ୍ଟଲି, ଠିକ୍ ଅଛି, ଏଇଟା। ୱାନ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ୟୁଜ୍ ଫର୍ ଇଲେକ୍ଟ୍ରୋପ୍ଲେଟିଂ ମେଟାଲ ଆର୍ଟିକଲ୍ସ, ଦିସ୍ ୱାନ୍ ଇଜ୍ ଡ୍ୟାସ୍। ହେଲେ କୋଉ ଜିନିଷଟା ଆମେ ଇଲେକ୍ଟ୍ରୋପ୍ଲେଟିଂରେ ଆମେ ୟୁଜ୍ କରନ୍ତି ନାହିଁ, କୋଉ ଜିନିଷ ୟୁଜ୍ କରନ୍ତିନି, ସୋଡିୟମ, ସୋଡିୟମ ୟୁଜ୍ କରନ୍ତି ନାହିଁ, ସିଲଭର କରନ୍ତି, କ୍ରୋମିୟମ କରନ୍ତି, ନିକେଲ କରନ୍ତି, ବଟ୍ ଏଇଟା କିଛି ନଟ୍ ୟୁଜ୍, ସୋଡିୟମ କରାଯାଏନି। ତାହେଲେ ସୋଡିୟମଟାକୁ ଆମେ ଅନ୍ୟ କେଉଁ ମେଟାଲ କି ନନ୍ ମେଟାଲ ଉପରେ ଗୋଟେ ଲେୟର ଦିଅନ୍ତି ନାହିଁ, ବୁଝୁଛି କି ନାହିଁ? 59 ସେମିତି କ'ଣ କହିଛି, ଆନ୍ ଆରେଞ୍ଜମେଣ୍ଟ ହାଭିଂ ଟୁ କାର୍ବନ ରଡ୍ସ କେପ୍ଟ ଇନ୍ କଣ୍ଡକ୍ଟିଂ ଲିକ୍ୱିଡ ଇନ୍ ଏ ଭେସେଲ, ସେ ଆରେଞ୍ଜମେଣ୍ଟଟାକୁ ଆମେ କ'ଣ କହିବା? ଇଲେକ୍ଟ୍ରୋଲାଇଟିକ ସେଲ, ଏକ୍ଜାକ୍ଟଲି, ଇଲେକ୍ଟ୍ରୋଲାଇଟିକ ସେଲ। ତାମାନେ ଗୋଟେ ଆମେ ଏଇଟାକୁ ଧରିବା, ଏଇଟା ହେଉଛି ଆମର କଣ୍ଡକ୍ଟିଂ ଲିକ୍ୱିଡ, ଆଧିଏରେ ଆମେ କାର୍ବନ ରଡ୍ ବା ଇଲେକ୍ଟ୍ରୋଡ଼ ପୁରେଇଲେ, ଏଠି ଗୋଟେ ନେଗେଟିଭ ପୁରେଇଲେ, ତାହେଲେ ଏଇଟାକୁ ନେଇକି ପଜିଟିଭ ପାଖରେ ଲଗେଇଲେ, ଏଇଟାକୁ ନେଗେଟିଭ, ପଜିଟିଭ ନେଗେଟିଭ, ଏଇଟାକୁ ନେଗେଟିଭରେ ଲଗେଇଲେ, ଏଇଠି ଗୋଟେ ସଲ୍ୟୁ ଇଲେକ୍ଟ୍ରୋଲାଇଟ୍ କ'ଣ ଦେଲେ ସଲ୍ୟୁସନ୍, ତାହେଲେ ଏଇ ଯେଉଁ ଟୋଟାଲ ଆରେଞ୍ଜମେଣ୍ଟଟାକୁ ଆମେ କ'ଣ କହିବା, ଦ୍ୟାଟ୍ ଇଜ୍ ଏ ଇଲେକ୍ଟ୍ରୋଲାଇଟିକ୍ ସେଲ, କ'ଣ କହିବା, ଦ୍ୟାଟ୍ ଇଜ୍ ଇଲେକ୍ଟ୍ରୋଲାଇଟିକ୍ ସେଲ୍, ଶୁଚି କି ନାହିଁ? ଇଲେକ୍ଟ୍ରୋଲାଇଟିକ୍ ସେଲ୍, ୟେସ୍ ସାର୍। ଇଲେକ୍ଟ୍ରୋଲିସିସ୍ କ'ଣ କହିଲୁ, ହ୍ୱାଟ୍ ଇଜ୍ ସାର୍, ଇଲେକ୍ଟ୍ରୋଲିସିସ୍? ଏଇ କୋଶ୍ଚିନ୍ଟା ବା ଆନ୍ସର୍ ବି ଏଇଠି ଇଲେକ୍ଟ୍ରୋଲିସିସ୍ରେ ଅଛି, କ'ଣ କହନ୍ତି, ତା ଡେଫିନେସନ୍ଟା ଏଇଟା ଦେଇଛି, ୟେସ୍ ସାର୍। କହ କହୁନୁ, ମାନେ ଏଇଟା କହିବୁ, ତ ପାଗଳ, ତ ମୁଣ୍ଡ ପଡ଼ୁ, ତୁ ଏଇଟା କିବା କହିବୁ ଘୋଷିକି, ସେ ଡିକମ୍ପୋଜିସନ୍ ପ୍ରଡ୍ୟୁସ୍ ବାଇ ପାସିଂ କରେଣ୍ଟ ଥ୍ରୁ ଏ କଣ୍ଡକ୍ଟିଂ ଲିକ୍ୱିଡ ଇଜ୍ କଲ୍ଡ ଡ୍ୟାଶ୍, ଇଲେକ୍ଟ୍ରୋଲିସିସ୍ ସହିଲା ମାନେ ଆପଣ ବୁଝିବା ପାଇଁ କହୁଛନ୍ତି। ବୁଝିବା ବୁଝିବା ପାଇଁ ଯଦି ପଚାରିଛି ତାହେଲେ ଯଦି ବୁଝିଲୁ କହ, କ'ଣ ବୁଝିଲୁ ଦେଖିବା, ମୋତେ ବୁଝା, ବୁଝଉନୁ ଆଇ ହନୁମାନ, ହନୁମାନ କହରେ, ମାନେ କ'ଣ ହେଇ ତାର ଝାଡ଼ା ମାଇଲାଣି ଦେବ, କହୁନୁ ନଣ୍ଡା, ଆରେ ଦେଖୁନୁ ଏ ପାଗଳଟି ନା, ଇଲେକ୍ଟ୍ରିକ କରେଣ୍ଟ ଗୋଟେ କଣ୍ଡକ୍ଟିଂ ଲିକ୍ୱିଡ ବା ଇଲେକ୍ଟ୍ରୋ କ'ଣ ଇଲେକ୍ଟ୍ରୋଲାଇଟ ଦ୍ୱାରା ପାସ୍ କଲେ ତାର ଯୋଉ ଡିକମ୍ପୋଜିସନଟା ରହିବ ସେଇଟା ଡିକମ୍ପୋଜିସନ ରହିବ, ଡିକମ୍ପୋଜିସନ ରହିବ କ'ଣ ପାଇଁ, ରହିବ ଡିକମ୍ପୋଜିସନ ହବ ସେଇଟା ହବ। ହଁ, ଡିକମ୍ପୋଜିସନ ହବ ମାନେ ୱାଟର ମଲିକ୍ୟୁଲଟା ଯେ ଆମର ପ୍ରଡ୍ୟୁସ ହେଇଥାଏ, କ'ଣ କ'ଣ ମିଶିକି ହାଇଡ୍ ୱାଟର ପ୍ରଡ୍ୟୁସ ହେଇଥାଏ, ହାଇଡ୍ରୋଜେନ ଅକ୍ସିଜେନ ଗ୍ୟାସ ମିଶିକି ଅକ୍ସିଜେନ ହାଇଡ୍ରୋଜେନ, ୱାଟର ହେଇଥାଏ, ତାହେଲେ ଯେତେବେଳେ ଡିକମ୍ପୋଜ ହବ ନା ତାମାନେ ଇଏ ଭାଙ୍ଗିବ, ବ୍ରେକଡାଉନ ହବ, ତାମାନେ ଯେଉଁଥିରୁ ତିଆରି ହେଇଥିବ ସେଗୁଡ଼ା ହାଇଡ୍ରୋଜେନ ଅକ୍ସିଜେନ ମିଶିକି ହେଇଛି ୱାଟର, ତ ଯେତେବେଳେ ଡିକମ୍ପୋଜ ହବ ଅକ୍ସିଜେନ ପାଇବା, ହାଇଡ୍ରୋଜେନ ପାଇବା, ତାର ଅରିଜିନାଲ ମଲିକ୍ୟୁଲଟା କି ମଲିକ୍ୟୁଲଟା ପାଇବା, ଶୁଭୁଛି କି ନାହିଁ? ତାହେଲେ ଯେତେବେଳେ ଗୋଟେ କଣ୍ଡକ୍ଟିଂ ଲିକ୍ୱିଡରେ ଆମେ କରେଣ୍ଟ ପାସ୍ କରିବା, ତାର ଡିକମ୍ପୋଜ ହେଇକି କନ୍ସିଷ୍ଟେଣ୍ଟ ଏଲିମେଣ୍ଟ ପାଇବା, ଦ୍ୟାଟ୍ ପ୍ରୋସେସ୍ ଇଜ୍ ନୋନ୍ ଆଜ୍ ଇଲେକ୍ଟ୍ରୋଲିସିସ୍, ଇଲେକ୍ଟ୍ରୋଲିସିସ୍ ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଫେକ୍ଟ ଇଜ୍ ନଟ୍ ପ୍ରଡ୍ୟୁସ୍ ବାଇ କେମିକାଲ ରିଆକ୍ସନ୍ସ ବଟ୍ ଏବାଉଟ୍ ବାଇ ଆନ୍ ଇଲେକ୍ଟ୍ରିକ୍ କରେଣ୍ଟ। ତାମାନେ ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ କେମିକାଲ ଇଫେକ୍ଟ ହୁଏନି କେଉଁଟା, ଆ ଭିତରୁ କେଉଁଟା?
बुझे कि नहीं? सर फॉर्मेशन ऑफ प्रेसिपिटेट। फॉर्मेशन ऑफ प्रेसिपिटेट। हाँ ठीक है जी। व्हिच ऑफ द फॉलोइंग कैन बी इलेक्ट्रोप्लेटेड विथ क्रोमियम? क्रोमियम टा को इलेक्ट्रोप्लेट कर पे दिया कोथरे का ऊपर है ग्रेफाइट एंड स्टील आउ टेफ्लॉन टा कौन है? बी मोर बी स्टील एंड ग्रेफाइट। स्टील एंड उड़ा कौन होगा? ग्रेफाइट स्टील एंड ग्रेफाइट। बेकलाइट तो होगा नहीं ना। In order to obtain a coating of silver metal on a flour base made of a copper, the electrolyte has to be dash. I mean silver or nova? Silver ta ko electroplating coating dawa. Tale se electrolyte ta ko nova? Silver nitrate solution. Electrolyte mane se conducting liquid ta ame kon nova? Ame dawa silver ra? Silver ra ame dawa mane electroplating. Tale se conducting liquid ta silver related hawa darkar. To silver eti achi. आ कोड़ी नहीं तो सिल्वर नाइट्रेट हवा करेक्ट आंसर। तू जिना नहीं दे गुदुल गादुल। हेलो। यस सर सूज। आओ दीटा तीनटा क्वेश्चन रहला कर दवा। ये चैप्टर बुझा पलिया नहीं? अरे निरुपमा यस सर। अंकित टोंट आउट जो पिला टोंट ला सुच एटा का द प्रोसेस ऑफ प्यूरिफिकेशन ऑफ इंप्योर मेटल इज लाइक डैश। इंप्योर मेटल को प्यूरिफाई करिया। सर बी ऑप्शन। डिकम्पोजिंग अ केमिकल। हां बे गोटे इंप्योर मेटल ला प्यूरिफिकेशन रे डिकम्पोज करिया। डी होले डी होबो। केमि दिहबो? डी होबो। अरे इंप्योर मेटल को हमें इलेक्ट्रो के जो केमिकल इफेक्ट करिबा तो डिकम्पोज केमि दिहबो रे? हां रे इलेक्ट्रोप्लेटिंग हबनी नो एरे जो प्यूरिफिकेशन त कहले नी जोटा को हमें डिकम्पोज करिबा ना यूजेस ऑफ इलेक्ट्रोप्लेटिंग रे कोइने प्रोडक्शन ऑफ मेटल्स जो मेटल टाक हमें प्रोड्यूस करियो चाहे बेटा कोड नबा हमें ताकु नबा हमें पॉजिटिव इलेक्ट्रोड रे सुझ कि नहीं तो ऑप्शन बी टा हो करेक्ट आंसर। इलेक्ट्रोप्लेटिंग ऑफ इलेक्ट्रोप्लेटिंग मेटल ऑन अनदर टाइप ऑफ मेटल। इंप्योर मेटल माने से इंप्योर टाक हमें कोड पॉजिटिव रे लगेगा सबले। द डिवाइस व्हिच कैन बी यूज्ड टू डिटेक्ट वेरी स्मॉल करंट ला ता कोन कोन दी गोटे इलेक्ट्रिक सर्किट रे कोटा सब स्मॉल करंट को डिटेक्ट कर पारे? एलईडी। ता फुल फॉर्म कोन? एलईडी। ता फुल फॉर्म हो एलईडी एमिटिंग डायोड। लाइट एमिटिंग डायोड हला उसी प्लस साइन डिनोट्स द पॉजिटिव इलेक्ट्रोड। यदि प्लस टा का में कहया पॉजिटिव इलेक्ट्रोड माइनस टा को कहया नेगेटिव इलेक्ट्रोड देन व्हिच ऑफ द फॉलोइंग स्टेटमेंट इज करेक्ट फॉर एन आयरन स्पून टू बी कॉपर प्लेटेड। तले कॉपर प्लेटेड माने कोन? कॉपर प्लेट दबा कॉपर रो गोटे प्लेटिंग दबा का ऊपर ऑन आयरन तले तदर ए चारटा ऑप्शन कोटा करेक्ट हबो बुझि नै? कोटा पॉजिटिव लागे कोटा नेगेटिव लागे कोटा कैथोड लागे कोटा अंडर लागे सर लागे कॉपर प्लेटिंग दो जंदी पॉजिटिव रे लागिबो कॉपर प्लेट ओ नेगेटिव रे लागिबो आयरन स्पून कॉपर सल्फेट इलेक्ट्रोलाइट डी ऑप्शन। कॉपर स्पून आयरन स्पून हबो नेगेटिव इलेक्ट्रोलाइट हबो कॉपर रोटे कॉपर रोटे सॉल्यूशन हेबे दरकार तले कोटा आयरन नेगेटिव कॉपर सल्फेट पॉजिटिव आयरन सल्फेट इलेक्ट्रोलाइट आयरन बी बे आयरन सल्फेट बे पागल सर मो डी को जी डी ठीक है एटा कॉपर सल्फेट ओके सुझि ना नहीं रेडी है तो सब तो हो गला तो तमो कहि के न कहि से एक्चुअली तमो किछि पाठ साइड नहीं गड़ परीक्षा रे भूल भाल कर छ सब मो को कहि जान के भूल कर गेस छ। सुझि कि नहीं? हेलो पिले चैप्टर सरी गला? यस सर।
ସେଇଟା ମାଇକ୍ ନା? କୋଉଟା ତମେ ଗୋଡ଼ ବା କହିଲି ସେଇଟା ହେଲା, ଏଇଟା ମୋ ଗୋଡ଼, କେତେ କଥା ନାହିଁ, ଚୁପ୍ ବସ୍ ପଛରେ କଥା ହେବା ଆମେ ସେ ବିଷୟରେ। ଓକେ।